ହେ ମହାପ୍ରଭୁ ଜଗନ୍ନାଥ, ପୁରୁଣା ସିଏମ୍କୁ ମୁଁ ମୋ ଦୁଃଖ ଜଣେଇଥିଲି, ଆଜି ଓଡ଼ିଶାର ନୂଆ ସିଏମ୍କୁ ମୁଁ ମୋ ପରିବାରର ଦୁଃଖ ଜଣାଉଛି। ଆପଣଙ୍କୁ ସାକ୍ଷୀ ରଖି ଆଉ 4.5 କୋଟି ଜନତାଙ୍କୁ ସାକ୍ଷୀ ରଖି, ହେ ମହାପ୍ରଭୁ ଜଗନ୍ନାଥ, ଯଦି ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଭିତରେ ମୋତେ ଆଉ ମୋ ପରିବାରକୁ ନ୍ୟାୟ ନ ମିଳିବ, ତାହେଲେ ଶ୍ରୀଗୁଣ୍ଡିଚା ଦିନ ଆପଣଙ୍କର ଶ୍ରୀ ବଡ଼ ଦାଣ୍ଡରେ ମୁଁ ଆଉ ମୋ ପରିବାର ଆତ୍ମାହୁତି ଦେବୁ ପ୍ରଭୁ। ମୁଁ ନିଶ୍ଚିତାନନ୍ଦ କଟକରୁ ଓଡ଼ିଶାର ଜନସାଧାରଣଙ୍କ ସିଏମ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିଶ୍ଚିତାନନ୍ଦ ନମସ୍କାର କରୁଛି। ସାର୍, ଏଇ ଭିଡ଼ିଓ ମେସେଜ ମୁଁ ମୋ ପରିବାରର ଦୁଃଖ ଆପଣଙ୍କୁ ଜଣାଉଛି। ଦୟାକରି ଏଇ ଭିଡ଼ିଓଟିକୁ ଦେଖି ମୋତେ ଆଉ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ପୋଲିସକୁ ମୋର ଗୋଟିଏ ପ୍ରଶ୍ନ, କ'ଣ ଗରିବ ବନିବା ଭୁଲ ନା ଗରିବମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ? ତାହେଲେ ଓଡ଼ିଶା ପୋଲିସ ଚୁପ୍ ବସିଛନ୍ତି କାହିଁକି? ମୋ ମାମା ବିଷ୍ଣୁପ୍ରିୟା ନନ୍ଦଙ୍କ ଚାରି ଚାରିଟା ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ପୁରୀ ଏସ୍ପି ସାର୍ଙ୍କୁ ମୋର ବିନମ୍ର ଅନୁରୋଧ ସାର୍, ଦୟାକରି ମହିଳା କମିଶନରରୁ ଆସିଥିବା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ଯାହାର ପରିଣାମ ସ୍ୱରୂପ ସେଇ ଜବରଦଖଲକାରୀମାନେ ଗାଁର ଲୋକଙ୍କୁ ସୁପାରି ଦେଇଛନ୍ତି ମୋ ମା ବାପାଙ୍କୁ ମାରିବା ପାଇଁ। ସେଇ ଜବରଦଖଲକାରୀମାନେ ମୋ ମା ବାପାଙ୍କୁ ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମୋ ମା ବାପାଙ୍କୁ ରୋଗାଗ୍ରସ୍ତ କରିଦେଇଛନ୍ତି। ଜଣକୁ ହୃଦରୋଗୀ ଆଉ ଜଣକୁ ପାରାଲିସିସ୍ ବନେଇ ଦେଇଛନ୍ତି। ମୋ ଗଲ୍ ବ୍ଲାଡର ପିତ୍ତାଶୟରେ ତିନିଟା ଷ୍ଟୋନ୍ ଡେଭଲପ୍ କରିଛି 10 ଏମ୍ଏମ୍ର, ଯେଉଁଟାକି ବହୁତ କ୍ରିଟିକାଲ। ନା ତ ଆମ ପାଖରେ ଖାଇବା ପାଇଁ ମୁଠେ ଦାନା ଅଛି, ନା ରହିବା ପାଇଁ ବାସଗୃହ ଅଛି, ଆଉ ନା ହିଁ ଚିକିତ୍ସା ପାଇଁ ବିଏସ୍କେୱାଇ କାର୍ଡ଼, ହେଲ୍ଥ କାର୍ଡ଼ ଅଛି। ଗଲା ବର୍ଷ ମୁଁ ଫିଫ୍ଥ କ୍ଲାସ୍ର ଏକ୍ଜାମ୍ରେ 75% ମାର୍କ ରଖି ସିବିଏସ୍ଇରେ ପାସ୍ କରିଥିଲି। କାଲି 18 ତାରିଖ, କାଲି ସବୁ ସ୍କୁଲ ଖୋଲିବ, ହେଲେ ନା ତ ମୋର ଆଡ଼ମିସନ୍ ହେଇପାରିବ, ନା ମୁଁ ପାଠ ପଢ଼ିପାରିବି ଆର୍ଥିକ ଅସୁବିଧା ଯୋଗୁଁ। ଏଇ ଜବରଦଖଲକାରୀମାନେ ମୋ ଜେଜେବାପା ଲେଟ୍ ଉମେଶ ଚନ୍ଦ୍ର ନନ୍ଦ, ମୋ ଜେଜେମା ଲେଟ୍ ମନୋରମା ନନ୍ଦକୁ ସେଇଭଳି ମାନସିକ, ଶାରୀରିକ ମିଥ୍ୟା ଅପପ୍ରଚାର କରି ମାରି ଦେଇଛନ୍ତି। ତେଣୁ ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ବିନମ୍ର ଅନୁରୋଧ, ଏଇଭଳି ଜବରଦଖଲକାରୀମାନଙ୍କୁ 4.5 କୋଟି ଜନତାଙ୍କ ସାମ୍ନାରେ ବସାନ୍ତୁ ଆଉ ଆମକୁ ବି ତାଙ୍କ ସାମ୍ନାରେ ବସାନ୍ତୁ। ସତ୍ୟତା 4.5 କୋଟି ଜନତା ଜାଣିବେ। ପ୍ଲିଜ୍ ସାର୍, ମୋ ପରିବାରର ଖୁସି ପୁଣି ଥରେ ଫେରେଇ ଆଣନ୍ତୁ। ଆପଣଙ୍କ ଅପେକ୍ଷାରେ ମୁଁ ଆଉ ମୋ ପରିବାର। ଜୟ ଜଗନ୍ନାଥ।